ହ୍ୱାଟ୍ସଆପ୍ର ପ୍ରାଇଭେସି ସେଟିଂ କରିବା ପାଇଁ ହେଲେ ଆମେ ଟପ୍ରେ ଥିବା ଯେଉଁ 3 ଡଟ୍କୁ ଯିବା, ସେଥିରେ ଆମେ ସେଟିଂକୁ ଯିବା। ସେଟିଂରେ ଗଲା ପରେ ଆକାଉଣ୍ଟକୁ ଯିବା, ଆକାଉଣ୍ଟରୁ ପ୍ରାଇଭେସିକୁ ଯିବା। ପ୍ରାଇଭେସିରେ ଲାଷ୍ଟ ସିନ୍ ଅଛି, ଲାଷ୍ଟ ସିନ୍ରେ ଆମ ଯେଉଁ ଲାଷ୍ଟ ଆମେ ଅନଲାଇନ୍ ଆସେ ତ ତାହା ଦେଖାଯାଏ। ଆଉ ଏଟାକୁ 3 ଅପସନ୍ରେ ଅଛି, ଏଭ୍ରିୱାନ୍, ମାଇ କଣ୍ଟାକ୍ଟ, ନୋବଡି। ଏଭ୍ରିୱାନ୍ କଲେ ସମସ୍ତେ ଦେଖିପାରିବେ, ଆଉ ମାଇ କଣ୍ଟାକ୍ଟ କଲେ ନିଜ କଣ୍ଟାକ୍ଟରେ ଯାହା ଥିବେ ସେ ଆପଣଙ୍କ ଲାଷ୍ଟ ସିନ୍ ଦେଖିପାରିବେ। ନୋବଡି କଲେ କେହି ଦେଖିପାରିବେ ନାହିଁ। ମାଇ ଫଟୋ ଠିକ୍ ସେମିତିଆ, ଏଭ୍ରିୱାନ୍, ମାଇ କଣ୍ଟାକ୍ଟ, ନୋବଡି, ସେ 3 ଅପସନ୍ ଅଛି। ଏବାଉଟ୍ରେ ମଧ୍ୟ ସେମିତି ଅଛି। ଆପଣ ଚାହିଁଲେ ଯେଉଁ ସେଟିଂ ରଖିପାରିବେ ରଖନ୍ତୁ। ଆଉ ତଳରେ ଅଛି ରିଡ୍ ରିସିପ୍ଟ। ରିଡ୍ ରିସିପ୍ଟ ମାନେ କ'ଣ? ରିଡ୍ ରିସିପ୍ଟ ମାନେ ଆମେ ଯେଉଁ ମେସେଜଟା କରିଥାଉ, ସେ ମେସେଜରେ ଯେଉଁ ମେସେଜ ସିନ୍ କଲା ପରେ ଯେଉଁ ନୀଳ ରଙ୍ଗର ଆସେ ଚିହ୍ନଟା, ଯେଉଁ ନୀଳ ରଙ୍ଗର ଡବଲ୍ ରାଇଟ୍ ଚିହ୍ନ ଆସେ, ଆମେ ଆମ ରିଡ୍ ରିସିପ୍ଟକୁ ଅଫ୍ କରିଦେଲେ ସେଇଟା ବନ୍ଦ ହୋଇଯାଏ। ଏହାକୁ ଅଫ୍ କରିବାକୁ ହେଲେ ଗ୍ରୀନ୍ କଲର୍ର ବଟନ୍କୁ କ୍ଲିକ୍ କରନ୍ତୁ। ଏ ଦେଖନ୍ତୁ, ଯେଉଁ ନୀଳ ରଙ୍ଗର ଅଛି ସେଇଟା ବନ୍ଦ ହୋଇଯାଇଛି, ଆଉ ତଳରେ ଯେଉଁ ଚାଟିଂଟା ଅଛି ସେଇଟା ପ୍ଲେନ୍ ଦେଖାଯାଉଛି, ଯେଉଁଟାକି ନୀଳ ରଙ୍ଗର ଚିହ୍ନ ପଳାଇଯାଉଛି। ତା'ର ଅନ୍ୟ ଏକ ଫିଚର୍ ରହିଛି, ଯେଉଁଥିରେ ଆମେ ଯାହାର ଷ୍ଟାଟସ୍ ଦେଖିବା, ଆମେ ସେ ଅପସନ୍କୁ ବନ୍ଦ କରିକି, ଯେଉଁ ପ୍ରାଇଭେସିଟା ବନ୍ଦ କରିକି ଆମେ ଯାହାର ଷ୍ଟାଟସ୍ ଦେଖିବା, ସେ ଷ୍ଟାଟସ୍ ଆମେ ଦେଖି ସାରିଲା ପରେ ମଧ୍ୟ ସେ ଜାଣିପାରିବ ନାହିଁ କି ସେ ଷ୍ଟାଟସ୍ଟା ଦେଖିପାରିଛି ନା ନାହିଁ। ସେ ଜାଣିପାରିବ ନାହିଁ। ଆମେ ତା ଷ୍ଟାଟସ୍ ଦେଖି ସାରିଥିବା ହେଲେ ସେ ଜାଣିପାରିବ ନାହିଁ। ଠିକ୍ ଅଛି।